सत्कर गौरव मधु सूदन दास को जन्म दिनो से थे ओडिया स्वाभिमान रो प्रतीक से मध्य थे प्रथम ओडिया एंटरप्रेन्योर इंडस्ट्री क्षेत्र में ओडिशा रो सम्मान पाई से अनेक कार्य करी Odisha Skills 2018 is the first of its kind state level skills competition organized by the government of Odisha. I'm sure this event will provide students and trainees across the state with a platform to showcase their talent and prove their merit on a behavior. ओडिशा गोटे गोल्ड दुईट सिल्वर एवं तीनोटी ब्रोंज निश्चय दबो आमर
ଗୋଟେ ଅଭୂତପୂର୍ବ ଜିନିଷ ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ହେଉଛି। 7000 ଛୁଆ ଆମର ସେମାନେ ଆସିଥିଲେ କମ୍ପିଟିସନ୍ ପାଇଁ, ବିଭିନ୍ନ ରକମ କମ୍ପିଟିସନ୍ ହେଲା। 7000 ଛୁଆଙ୍କ ଭିତରୁ 25 ଟ୍ରେଡ଼୍ରେ 10 ଛୁଆ ବଛା ହେଇଛନ୍ତି। ପ୍ରତି ଟ୍ରେଡ଼୍ରେ 250 ଛୁଆ। ସେମାନେ ଆସନ୍ତା 2 ଦିନ ଲଗାତାର ତାଙ୍କର ପ୍ରତିଯୋଗିତା ରହିବ। ପ୍ରତିଯୋଗିତା ଇଟ୍କୋ ମଇଦାନରେ ହେବ। ଆଉ ଆନ୍ତର୍ଜାତିକ ସ୍ତରରୁ ଏବଂ ଜାତୀୟ ସ୍ତରରୁ ଜୁରି ଆସିଛନ୍ତି। ସବୁ କ୍ଷେତ୍ରରେ 2 ଲେଖାଏଁ ପିଲା ବଛାଯିବେ। ଏଇମାନେ ଆଞ୍ଚଳିକ ପ୍ରତିଯୋଗିତାରେ ଭାଗ ନେବେ। ଯେଉଁମାନେ ସିଲେକ୍ଟ ହେବେ ଜାତୀୟ ସ୍ତରକୁ ଯିବେ। ଯେଉଁମାନେ ଜାତୀୟ ସ୍ତରକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ଫାଇନାଲ ୱାର୍ଲଡ କମ୍ପିଟିସନ୍ ହେବା ଆଗରୁ ବାହାରକୁ ପଠାଯିବା ଦରକାର। ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜର ହେବା ଦରକାର। ସେ ଏକ୍ସପୋଜର ନେବା ପରେ ସେମାନେ ୱାର୍ଲଡ ସ୍କିଲକୁ କମ୍ପିଟିସନକୁ ଯିବେ। ରଷିଆରେ ହେବ। ଦେଖନ୍ତୁ, ଆମେ ସ୍କିଲକୁ ଗୋଟେ ଗୌରବର ଜିନିଷ କରିକି ଆଜି ଠିଆ କରିଛୁ ଏବଂ ଆମେ କହୁଛୁ ଯେ ଓଡ଼ିଆର ଓଡ଼ିଶାର ପୁଅ ଝିଅ ସେମାନଙ୍କୁ ବିଶ୍ୱମାନର କରାହେବ। ଆଉ ବିଶ୍ୱର ଲୋକ କହିବେ ଯେ ଓଡ଼ିଶାର ପିଲାମାନଙ୍କର ସ୍କିଲ ଲେଭେଲ ହେଉଛି ୱାର୍ଲଡ କ୍ଲାସ, ତାହେଲେ ଯାଇକି ସେମାନେ ବାହାରେ କମ୍ପିଟ୍ କରିପାରିବେ। ଏବଂ ଆମେ ଚାହୁଁଛୁ ଯେ ଭାରତର ସର୍ବଶ୍ରେଷ୍ଠ ସଂସ୍ଥାମାନେ ଆସିବେ, ପ୍ରଥମେ ଓଡ଼ିଆ ପିଲାଙ୍କୁ ପ୍ରେଫର କରିବେ। କେବଳ ଭାରତର ନୁହଁ, ଆସନ୍ତା 2-3 ବର୍ଷ ଭିତରେ ବିଶ୍ୱର ଶ୍ରେଷ୍ଠ ସଂସ୍ଥାମାନେ ଜାଣିବେ ଓଡ଼ିଶା କେଉଁଠି, ଓଡ଼ିଶାର ସ୍କିଲ୍ ଲେଭେଲ କ'ଣ, ଏବଂ ଆଧୁନିକ ସ୍କିଲ୍ରେ ଓଡ଼ିଆ ପୁଅ ଝିଅମାନେ ଆଗେଇ ଆସିବେ। ଆଜି ଆପଣମାନେ ଦେଖିଛନ୍ତି ସିଙ୍ଗାପୁରର ITର ମୁଖ୍ୟ ପ୍ରବନ୍ଧକ ନିଜେ ଆସିଥିଲେ, ଆମର ବିଭିନ୍ନ ଆନ୍ତର୍ଜାତିକ କ୍ଷେତ୍ରରୁ ବିଭିନ୍ନ ପ୍ରତିନିଧି ଆସିଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କଣ୍ଟ୍ରି ହେଡ଼୍ ଆସିଛନ୍ତି, ଅନ୍ୟାନ୍ୟ ସଂସ୍ଥାର ବିଭିନ୍ନ ରକମର ସ୍କିଲ୍ ଏରିଆରୁ ଆସିଛନ୍ତି।